ଯେତେ ଜ୍ଞାନୀ ଗୁଣୀ ଯେତେ ଧନଶାଳୀ ଅବା ଦୁଃଖୀ ରଙ୍କି ହୋଇଥାରେ ବାବୁ, ନିଶ୍ଚୟ ଏଠୁ ତୁ ଯିବୁ। ଯେତେ ଧନ ଦେଲେ ଯେତେ ପୁଣ୍ୟ କଲେ ମୁହୂର୍ତ୍ତଟେ କେହି ରଖିପାରିବେନି। ନିୟତି ଇଙ୍ଗିତେ ସମୟ କ୍ଷଣିକେ କରିନେବେ ତୋତେ କାବୁ, କରିନେବେ ତୋତେ କାବୁ। ମାନବ ଧର୍ମ କବର ନେଲାଣି ଅତି ଆଧୁନିକ ଶବ୍ଦରେ। ହୀନ ଆଚରଣ ପଶୁର ପ୍ରକୃତି, ଅହଙ୍କାର ସାଥେ ସ୍ୱାର୍ଥର ସମ୍ପତ୍ତି। ଦାନ ଧର୍ମ ଭୁଲି ସେବା କର୍ମ ଭୁଲି ନିଜ ବଡ଼ିମାକୁ ଆଗୁସାର କରି ବଞ୍ଚିବାକୁ ଚେଷ୍ଟା ଅର୍ଥରେ, ବଞ୍ଚିବାକୁ ଚେଷ୍ଟା ଅର୍ଥରେ, ବଞ୍ଚିବାକୁ ଚେଷ୍ଟା ଅର୍ଥରେ। ଧନ ଯୌବନ ଆତ୍ମୀୟ ସ୍ୱଜନ କେହି ନୁହେଁ ଆପଣାର। ମିଛ ସମ୍ପର୍କରେ ଲାଗଇ ନିଜର ମନ ପୋଡ଼ି ହୁଏ, ଲୁହ ଝରିଯାଏ। ମମତାରେ ଛୁରୀ ନିରନ୍ତର, ମମତାରେ ଛୁରୀ ନିରନ୍ତର। ରଜମନ ଦାସ, ଶାବଳ, ସଦରକଟ। ନମସ୍କାର।